ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଆଜି ମଧ୍ୟ ସେ ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି, ଆଉ ଗୋଟିଏ ନୂତନ ଦିନ ଦେଇଛନ୍ତି, ଆଉ ତାହାଙ୍କ ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ ପୁନର୍ବାର ଉତ୍ସାହିତ କରିବା ପାଇଁ ଚାହାନ୍ତି। ସବୁଦିନ ପରି ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଦୁଃଖ ସମୟରେ କ'ଣ କରିବା ଉଚିତ। ଦୁଃଖ ସମୟରେ ଆମ୍ଭେମାନେ କ'ଣ କରିବା ଉଚିତ, ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆସନ୍ତୁ ଆମେ ସିଧାସଳଖ ପ୍ରଭୁଙ୍କ ବାକ୍ୟଠାରୁ ଗୋଟିଏ ଅଂଶ ପାଠ କରୁ କରୁ ଆମେ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବା। ଆପଣମାନେ ମୋ ସହିତ ଉପଦେଶକ ପୁସ୍ତକକୁ ଆସିବେ। ଉପଦେଶକ 7 ଅଧ୍ୟାୟ 14 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଉପଦେଶକ 7 ଅଧ୍ୟାୟ 14 ପଦ, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ପ୍ରଭୁଙ୍କ ନାମର ପ୍ରଶଂସା। ପ୍ରଥମ ଅଂଶରେ ଆମେ ଦେଖୁଛୁ, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ଦୁଃଖ ସମୟରେ ଯେ ଆମେ କ'ଣ କରିବା କଥା, ଏହି ବିଷୟକୁ ପରମେଶ୍ୱର ତାହାଙ୍କ ବାକ୍ୟରେ ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି। ସୁଖ ସମୟରେ ଆମେ ଆନନ୍ଦ କରିବା ଆବଶ୍ୟକ ରହିଛି, ଆଉ ନିଶ୍ଚିତ ଭାବରେ ଆମେ ଆନନ୍ଦିତ ରହୁ। କିନ୍ତୁ ଦୁଃଖ ସମୟରେ ଆମେ ବିବେଚନା ନ କରି ଅନେକ ସମୟରେ ଆମେ ଭାଙ୍ଗି ପଡ଼ୁ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଯେ ମନୁଷ୍ୟ ଜୀବନରେ ରହିଛି, ଏହି ଦୁଃଖ ସୈତାନ ଆଣେ ନାହିଁ। ହଁ, ସୈତାନ ମଧ୍ୟ ଆଣେ। ପରମେଶ୍ୱର ଯେତେବେଳେ ଅନୁମତି ଦିଅନ୍ତି, ସୈତାନ ମଧ୍ୟ ଆମ ଜୀବନରେ ଦୁଃଖ ଆଣେ। ମାତ୍ର ଏହି ଦୁଃଖ ପରମେଶ୍ୱର ରଖିଅଛନ୍ତି, ଏହା ବାଇବେଲ ଆମମାନଙ୍କୁ କହେ। ମନୁଷ୍ୟ ଭବିଷ୍ୟତରେ କ'ଣ କ'ଣ ଘଟିବ ତାହା ସେ ଜାଣିପାରେ ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ ମନୁଷ୍ୟ ନିମନ୍ତେ ସେ ଦୁଃଖ ଆଉ ସୁଖକୁ ସେ ପାଖେ ପାଖେ ରଖିଛନ୍ତି। ଆମେ ସବୁବେଳେ ଯଦି ସୁଖରେ ରହିବା, ଆମେ ପରମେଶ୍ୱରଙ୍କୁ ଭୁଲିଯିବା, ଆମେ ପରମେଶ୍ୱରଙ୍କୁ ମନେ ପକାଇବା ନାହିଁ। ସେଥିପାଇଁ ସେ ଆମ ଜୀବନରେ ଦୁଃଖ ଆସିବା ପାଇଁ ସେ କ'ଣ କରନ୍ତି? ଅନୁମତି ଦିଅନ୍ତି। ଆମ ଜୀବନରେ ଦୁଃଖ ଆସିବା ପାଇଁ ସେ ଏଲାଉ କରନ୍ତି, ଯଦ୍ୱାରା ଆମେ ବିବେଚନା କରିବା, ଆମେ ଆହୁରି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆମେ ତାହାଙ୍କର ଧନ୍ୟବାଦ କରିବା। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଦୁଃଖ ଆସିଲା ବେଳେ ଆଜି ଅନେକ ଭାଇ ଭଉଣୀମାନେ ସେମାନେ ପରମେଶ୍ୱରଙ୍କୁ ଦୋଷାରୋପ କରନ୍ତି। ସୈତାନ ମୋତେ ଏ ପ୍ରକାର ଦୁଃଖ ଦେବାର ଥିଲା, ମୋ ପୁଅ ଝିଅକୁ ଏ ପ୍ରକାର ସମସ୍ୟା ଆସିବାର ଥିଲା, ମୋ ପରିବାରରେ ଏସବୁ ଦୁର୍ଘଟଣା ଘଟିବାର ଥିଲା, ଏହି ପ୍ରକାର ଆମେ ଅନେକ ସମୟରେ ଦୋଷାରୋପ କରିଥାଉ। କିନ୍ତୁ ବାଇବେଲ ଦୁଃଖ ସମୟରେ ଆମେ କ'ଣ କରିବା କଥା, ବାଇବେଲ ଆମକୁ ସ୍ପଷ୍ଟ ଭାବରେ ପ୍ରମାଣ ଦିଏ ବା ଶିକ୍ଷା ଦିଏ, ଆମକୁ ଉତ୍ସାହିତ କରେ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ସମୟରେ ଆମେ ବିବେଚନା କରିବା। କ'ଣ ବିବେଚନା କରିବା? ଆପଣମାନେ ଯଦି ମୋ ସହିତ ଗୀତ ସଂଗୀତା 119 ଗୀତ, 119 ଗୀତ ତାର 75 ପଦ ପ୍ରତି ଧ୍ୟାନ ଦେବେ। ଗୀତ ରଚକ ଏଠାରେ ସୁନ୍ଦର ଭାବରେ ସେ ଲେଖୁଛନ୍ତି, ହେ ସଦାପ୍ରଭୁ, ମୁଁ ଜାଣେ ତୁମ୍ଭ ଶାସନ ସକଳ ଧର୍ମମୟ, ପୁଣି ତୁମ୍ଭେ ବିଶ୍ୱସ୍ତ ଭାବରେ ମୋତେ ଦୁଃଖ ଦେଇଅଛ। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଦୁଃଖ ଦିଅନ୍ତି। ଆଜି ଖ୍ରୀଷ୍ଟିଆନ ସମାଜରେ ଏକ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିଛି, ଯେଉଁମାନେ କି ଶିକ୍ଷା ଦିଅନ୍ତି ତୁମେ ପ୍ରଭୁଙ୍କୁ ପାଇଲେ, ତୁମେ ପ୍ରଭୁଙ୍କ ନିକଟରେ ଆସିଲେ ତୁମକୁ ଆଉ ଦୁଃଖ ଘଟିବ ନାହିଁ, ସମସ୍ୟା ଘଟିବ ନାହିଁ, ରୋଗ ଆସିବ ନାହିଁ, ତୁମର ଖାଇବାର ଅଭାବ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ପରମେଶ୍ୱର ଆମର ଯତ୍ନ ନିଅନ୍ତି। ଆମର ଅଭାବ ହେଲେ ମଧ୍ୟ ଯେଉଁ ପରମେଶ୍ୱର ପଶୁ ପକ୍ଷୀ ଜୀବଜନ୍ତୁକୁ ଖାଇବା ପାଇଁ ଦେଉଛନ୍ତି, ସେହି ପରମେଶ୍ୱର ଆମର ଯତ୍ନ ନିଅନ୍ତି। ମାତ୍ର ମନୁଷ୍ୟ ଜୀବନରେ ଯେ ଦୁଃଖ ଆସିବ ନାହିଁ, ରୋଗ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ବାଇବେଲ ଆମମାନଙ୍କୁ କହେ ଯେ ପରମେଶ୍ୱର ଆମକୁ ସେ ବିଶ୍ୱସ୍ତ ଭାବରେ ଦୁଃଖ ଦିଅନ୍ତି। ଆଉ ଦୁଃଖ ସମୟରେ ଆମେ କଣ କରିବା ଆବଶ୍ୟକ ରହିଛି, ବିବେଚନା କରିବା ଆବଶ୍ୟକ ରହିଛି। ଅନେକ ସମୟରେ ଆମେ ବିବେଚନା ନ କରି ଆମେ ପରମେଶ୍ୱରଙ୍କୁ ଦୋଷାରୋପ କରୁ ଯେ ଏହି ଦୁଃଖ ମୋତେ ପରମେଶ୍ୱର ଦେବାର ଥିଲା, ଶୈତାନ ମୋତେ ଏ ସମସ୍ୟା ଆଣିବାର ଥିଲା, ମୋତେ କେବଳ ମୋତେ ଶୈତାନ ଦେଖିଛି, ପରମେଶ୍ୱର କେବଳ ମୋ ଜୀବନରେ ଏହା କାହିଁକି ଆଲାଉ କଲେ। ଏହି ପ୍ରକାର ଘଟଣା ବା ଏହି ପ୍ରକାର କଥା ଗୁଡ଼ିକ ଆମେ କଣ କରିଥାଉ, କହିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଦୁଃଖ ଆସୁଛି, ପରମେଶ୍ୱର ଆମକୁ ବିଶ୍ୱସ୍ତ ଭାବରେ ଦୁଃଖ ଦିଅନ୍ତି। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 7 ପଦରେ ପାଉଲ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ଶୈତାନର ଦୂତ ସ୍ୱରୂପେ ମୋତେ ଗୋଟେ କଣ୍ଟକ ଦିଆଗଲା। ପାଉଲ ତାଙ୍କର ରୁମାଲ ଯଦି କୌଣସି ରୋଗୀ ଉପରେ ପକାଯାଏ, ଭୂତ ଲାଗିଥିବା ବ୍ୟକ୍ତିମାନଙ୍କ ଉପରେ ପକାଯାଏ, ସେମାନେ ସୁସ୍ଥ ହଉଥିଲେ। ମାତ୍ର ପାଉଲଙ୍କ ଜୀବନରେ ଦୁଃଖ ଥିଲା, କାରଣ ପରମେଶ୍ୱର ବିଶ୍ୱସ୍ତ ଭାବରେ ପାଉଲଙ୍କୁ ଦୁଃଖ ଦେଇଥିଲେ। କାହିଁକି ସେ ଦୁଃଖ ଦେଇଥିଲେ? ସେ ଯେପରି ଗର୍ବୀ ନ ହେବେ, ସେ ଯେପରି ନମ୍ର ହୁଅନ୍ତି, ସେଥିପାଇଁ ସେ ରୋଗ, ସେ ଦୁଃଖ ପାଉଲଙ୍କ ଜୀବନରେ ପରମେଶ୍ୱର ଦେଇଥିଲେ। ପାଉଲ ମଧ୍ୟ 3 ଥର ପ୍ରାର୍ଥନା କଲେ, ପ୍ରଭୁ ମୁଁ ସୁସ୍ଥ ହେବା ପାଇଁ ଚାହେଁ, ପ୍ରଭୁ ଏଇ କଣ୍ଟକ ମୋ ଠାରୁ ଦୂର ହେଉ। ମାତ୍ର ପରମେଶ୍ୱର କହିଲେ, ଆମ୍ଭ ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ଜଗତରେ ଅଛୁ, ନିଶ୍ଚିତ ଆମ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ। ମାତ୍ର ଏହି ଅଳ୍ପ ଦୁଃଖ ଆମକୁ ଅନନ୍ତ କାଳର ସୁଖ ନେଇକିନା ଆସିବ, ଅନନ୍ତ କାଳର ଗୌରବ ନେଇକିନା ଆସିବ। ଏହି ପ୍ରକାର ଭବିଷ୍ୟତ ପରମେଶ୍ୱର ଆମ ପାଇଁ ରଖିଛନ୍ତି। ଦୁଃଖ ସମୟରେ ଆମେ ବିବେଚନା କରିବା ଆବଶ୍ୟକ ରହିଛି। ଯଦି ଆପଣମାନେ ଗୀତ ସଂହିତା 34 ଅଧ୍ୟାୟ 19 ପଦ ପଢ଼ିବେ, ଲେଖାଯାଏ ଯେ ଧାର୍ମିକର ବିପଦ ଅନେକ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଧର୍ମ ଜୀବନ ଯାପନ କରିବା ପାଇଁ ସେମାନେ ଇଚ୍ଛା କରନ୍ତି, ସେମାନେ ଦୁଃଖ ଭୋଗ କରିବେ। ଆଉ ସେହି ଧାର୍ମିକ ବ୍ୟକ୍ତିର ଦୁଃଖ ଅନେକ, ମାତ୍ର ସଦାପ୍ରଭୁ ସେଇ ସବୁ ବିପଦରୁ ସେ ବ୍ୟକ୍ତିକୁ ସେ ଉଦ୍ଧାର କରିବେ। ଆମର ପରମେଶ୍ୱରଙ୍କର ହସ୍ତ ଛୋଟ ହେଇଯାଏ ନାହିଁ। ଆମର ପରମେଶ୍ୱର ଆରୋଗ୍ୟକାରୀ ଅଟନ୍ତି, ସେ ଆମର ଶାନ୍ତିଦାତା ଅଟନ୍ତି। ଆଜି ମଧ୍ୟ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର କେବେ ବଦଳନ୍ତି ନାହିଁ, ପରିବର୍ତ୍ତନ ହୁଅନ୍ତି ନାହିଁ। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଦୁଃଖ ସମୟରେ କଣ କରନ୍ତି? ଦୁଃଖ ସମୟରେ ଆମେ ବିବେଚନା କରିବା ଆବଶ୍ୟକ ରହିଛି। ଦୁଃଖ ସମୟରେ ଆମେ ପରମେଶ୍ୱରଙ୍କୁ ମନେ ପକାଇବା ଆବଶ୍ୟକ ରହିଛି ଯେ ଏହି ଦୁଃଖ ମୋତେ ପରମେଶ୍ୱର ଦେଇଛନ୍ତି। ପରମେଶ୍ୱରଙ୍କ ଅନୁମତି ବିନା ପ୍ରିୟ ଭାଇ ଭଉଣୀମାନେ ଆମ ଜୀବନରେ କୌଣସି ଘଟଣା ଘଟେ ନାହିଁ। ସେଥିପାଇଁ ଗୀତ ରଚକ କହୁଛନ୍ତି, ତୁମେ ମୋତେ ବିଶ୍ୱସ୍ତ ଭାବରେ ଦୁଃଖ ଦେଇଛ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ସମୟରେ ଆମେ କଣ କରିବା ଆବଶ୍ୟକ ରହିଛି, ମୁଁ ଆପଣମାନଙ୍କ ନିକଟରେ କେତୋଟି ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସାଧୁ ଯାକୁବଙ୍କ ପତ୍ର 5 ଅଧ୍ୟାୟ 13 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମ ଜୀବନରେ ଦୁଃଖ ଅଛି, ସମସ୍ୟା ଅଛି, ଆମେ ଗୋଟେ ଅପମାନ ଦେଇ ଯାଉଛୁ, ଅଭାବ ଦେଇ ଯାଉଛୁ, ରୋଗ ଦେଇ ଯାଉଛୁ, ପରମେଶ୍ୱରଙ୍କ ବାକ୍ୟ କହେ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଦୁଃଖ ଆସିବା ସମୟରେ ଆମେ ପ୍ରଥମରେ ଆମେ କଣ କରୁଛୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ ପ୍ରଥମରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ନା ପ୍ରଥମରେ ଡକ୍ଟର ଉପରେ ନିର୍ଭର କରୁଛନ୍ତି? ଆପଣ ଦୁଃଖ ଆସିବା ସମୟରେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ପ୍ରଭୁଙ୍କୁ ପଚାରୁଛନ୍ତି ନା ଆପଣଙ୍କର ବନ୍ଧୁ ବର୍ଗମାନଙ୍କୁ ଫୋନ କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କହେ ଯେ ଦୁଃଖ ଆମ୍ଭମାନଙ୍କ ମଧ୍ୟରେ କୌଣସି ବ୍ୟକ୍ତି ଯଦି ଦୁଃଖ ଭୋଗ କରୁଛି, ତାହେଲେ ସେ କଣ କରୁ? ପ୍ରାର୍ଥନା କରୁ, ପ୍ରାର୍ଥନା କରୁ। କାହା ନିକଟରେ? କୌଣସି ଶାସନକର୍ତ୍ତା, କୌଣସି ରାଜନେତା ନିକଟରେ ନାହିଁ। ଆପଣାର ସୃଷ୍ଟିକର୍ତ୍ତା ଯେ ସ୍ୱୟଂ ପରମେଶ୍ୱର ଆମ ନିମନ୍ତେ କ୍ରୁଶରେ ନିଜ ଜୀବନ ଦେଇ ଆମକୁ ସେ ବାଛିଛନ୍ତି, ତାହାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ପାଇଁ ବାଇବେଲ ଆମମାନଙ୍କୁ କହେ, ବାଇବେଲ ଆମମାନଙ୍କୁ ଏହା ଶିଖାଏ। ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ସେମାନେ ପ୍ରାର୍ଥନା କରାଇବା ପାଇଁ ସଭା ସମିତିକୁ ଯାଆନ୍ତି। କେହି ଯଦି ମୋ ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିଥାନ୍ତେ, ମୋର ସମସ୍ୟା ଦୂର ହେଇଥାନ୍ତା, ରୋଗ ଦୂର ହେଇଥାନ୍ତା। ଆଜି ଅନେକ ପ୍ରାର୍ଥନା କରାଇବା ପାଇଁ ସେମାନେ ଲାଇନ ଧାଡ଼ିରେ ଠିଆ ହୁଅନ୍ତି, କିନ୍ତୁ ନିଜେ ସେମାନେ ପ୍ରାର୍ଥନା କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣଙ୍କର ବାପା ଯେ ଜୀବିତ, ଯେ ସ୍ୱର୍ଗର ପରମେଶ୍ୱର, ସେ ଆପଣଙ୍କର କଥା ଶୁଣିବେ, ଆପଣଙ୍କୁ ସେ ଉତ୍ତର ଦେବେ, ଆପଣଙ୍କ ଦୁଃଖ ସେ ଦୂର କରିବେ ଆଉ ଆପଣଙ୍କର ସମସ୍ୟାକୁ ସେ ସମାଧାନ କରିବେ। ପ୍ରଭୁଙ୍କ ନାମର ଗୌରବ ହଉ। ଦୁଃଖ ସମୟରେ ଆମେ କଣ କରିବା ଆବଶ୍ୟକ ରହିଛି? ବିବେଚନା କରିବା ଆବଶ୍ୟକ ରହିଛି। ଦୁଃଖ ସମୟରେ ଆମେ ପ୍ରଭୁଙ୍କ ନିକଟରେ ଡାକ ପକାଇବା ଆବଶ୍ୟକ ରହିଛି, ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଆପଣମାନେ ଯଦି ଗୀତ ସଂହିତା 62 ଗୀତ 8 ପଦ ଯଦି ପଢିବେ, ଲେଖାଯାଏ, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁବେଳେ ତାଙ୍କ ଉପରେ ନିର୍ଭର କରିବା ପାଇଁ ବାଇବେଲ କହେ। ସୁଖ ସମୟରେ ଆଜି ଅନେକ ଭାଇ ଭଉଣୀମାନେ ସେମାନେ ପ୍ରାର୍ଥନା ଯାଆନ୍ତି, ସେମାନେ ଉପାସନାକୁ ଯାଆନ୍ତି, ସେମାନେ ଗୀତ ଗାଆନ୍ତି, ଆରାଧନା କରନ୍ତି। ଦୁଃଖ ଆସିଲେ ଅନେକ ସେମାନେ କଣ କରନ୍ତି? ଅନେକ ଭାଇ ଭଉଣୀମାନେ ଯେଉଁ ଦୁଃଖ ପ୍ରାର୍ଥନା କରିବା ଦ୍ୱାରା ଯାଏ ନାହିଁ, ରୋଗ ଛାଡ଼େ ନାହିଁ, ଜ୍ୱର କମେ ନାହିଁ, ସେହି ସମୟରେ ସେମାନେ ଲୁଚି ଲୁଚି ସେମାନେ ଗୁଣିଆମାନଙ୍କ ପାଖକୁ ଯାଆନ୍ତି। ଗାଁ ଗହଳିରେ ଅନେକ ଭାଇ ଭଉଣୀମାନେ ଏ ପ୍ରକାର ଜୀବନ ଯାପନ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ଯେଉଁ ସମସ୍ୟାକୁ ସମାଧାନ କରିପାରନ୍ତି ନାହିଁ, ଏ ଦୁନିଆର କୌଣସି ବ୍ୟକ୍ତି ସେ ସମସ୍ୟାକୁ ସମାଧାନ କରିପାରିବେ ନାହିଁ। ଆମର ସମସ୍ୟା ରୋଗ ନୁହେଁ, ଆମର ସମସ୍ୟା ଘର ନଥିବାଟା ନାହିଁ, ଆମର ସମସ୍ୟା ଅଭାବ ନୁହେଁ। ଆମର ସମସ୍ୟା ହେଲା ଯେ ଏହି ପାପପୂର୍ଣ୍ଣ ଜଗତରେ ଦୁଃଖ ଯାତନା, ଆମେ ନିନ୍ଦା ତାଳନା ଦେଇ ଆମେ ଯେ ପ୍ରକାର ନିଷ୍ପାପ ଜୀବନ କାଟିବା, ଆମେ ପବିତ୍ର ଜୀବନ ବିତାଇବା, ଏହା ଆମ ପାଇଁ ସବୁଠାରୁ ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଆସିବା ସମୟରେ ଆପଣ କାହା ନିକଟରେ ମୁଣ୍ଡ ପୋତିବା ଅପେକ୍ଷା ଆପଣ ପ୍ରଭୁଙ୍କ ଶରଣାଗତ ହୁଅନ୍ତୁ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ଆପଣ ପ୍ରଭୁଙ୍କ ନିକଟରେ ସମର୍ପଣ ହୁଅନ୍ତୁ, କାରଣ ସେ ଆପଣଙ୍କର ସେ ଦୁଃଖକୁ ବୁଝିବେ, ଆପଣଙ୍କର ସମସ୍ୟାକୁ ସେ ବୁଝିବେ। କାରଣ ସେ ମନୁଷ୍ୟକୁ ବୁଝିବା ପରମେଶ୍ୱର, ତାହାଙ୍କଠାରେ ଏକ ହୃଦୟ ଅଛି, ଆମ ପରମେଶ୍ୱରଙ୍କର ହୃଦୟ ଥିବା ପରମେଶ୍ୱର ଅଟନ୍ତି ସେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହୁଏ। ଲେଖାଯାଏ, ସବୁବେଳେ ତାହାଙ୍କଠାରେ ନିର୍ଭର ରଖ। ଆମେ ସବୁବେଳେ ତାହାଙ୍କ ଉପରେ ନିର୍ଭର ରଖୁଛୁ ନା ବେଳେବେଳେ ଆମେ ନିର୍ଭର ରଖୁଛୁ? ଆମେ ତାହା ନିଜେ ସମୀକ୍ଷା କରିବା ଆଉ ମନର ସବୁ କଥା ଆମେ ତାଙ୍କୁ ଭାଙ୍ଗି କହିବା। ଅନେକ ସମୟରେ ବନ୍ଧୁ ବର୍ଗମାନଙ୍କୁ ଆମେ ଫୋନ କରି ଘଣ୍ଟା ଘଣ୍ଟା ଆମର ଦୁଃଖକୁ ଜଣାଉ, କିନ୍ତୁ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିନଥାଉ। ଆଜି ଆମେ ଶିଖିବା, ଦୁଃଖ ସମୟରେ ଆମେ ତାଙ୍କଠାରେ ନିର୍ଭର କରିବା। ଅଭାବ ସମୟରେ, ସବୁ ସମୟରେ କେବଳ ଆମର ପରମେଶ୍ୱର ହିଁ ଆମର କର୍ତ୍ତା ଅଟନ୍ତି। ଏହା ଆମେମାନେ ଭଲରେ ଜାଣିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଏସବୁ କଥାକୁ ଆମେ ମନେ ରଖି ଦିନ ପ୍ରତିଦିନ ପ୍ରଭୁଙ୍କ ସହିତ ଚାଲୁଥିବା, କାରଣ ଆମର ସମସ୍ୟାର ସମାଧାନ ଏ ଦୁନିଆର କୋଉଠି ମଧ୍ୟ ନାହିଁ। ଆମର ଦୁଃଖ, ସମସ୍ୟା, ଅଭାବ, ରୋଗ, କ୍ଲେଶ, ସବୁ ସମସ୍ୟାର ସମାଧାନ କେବଳ ପ୍ରଭୁଙ୍କ ପାଖରେ ରହିଛି। ସେଥିପାଇଁ ଦୁଃଖ ସମୟରେ ଆମେ କଣ କରିବା? ବିବେଚନା କରିବା। ଦୁଃଖ ସମୟରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା। ଦୁଃଖ ସମୟରେ ମନର ସବୁ କଥା ଆମେ ଭାଙ୍ଗି କହିବା। ଦୁଃଖ ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।